ନଳଙ୍କ ଦେହରୁ କଳିର ବହିର୍ଗମନ। କଳିତ ଜଳି କର୍କଟକଙ୍କ ବିଷରେ ପୂର୍ବରୁ ରହିଥିଲା। ନଳଙ୍କ ଦେହରେ ଅକ୍ଷୟ ବିଦ୍ୟା ବାହୁକ ନେବା ଜାଣି କରି ବାହାରିଲା ସେ ତାଙ୍କ ଦେହୁ ମୂର୍ତ୍ତି ଧରି। ବାହୁକ ଦେଖିଲେ ତ କଳି ସ୍ୱରୂପକୁ, ଭୁଲି ଆଜି ତୋତେ ଦେବି ମୁଁ ଶାପକୁ। କଳି ତାହା ଶୁଣି କଳହ ଭାବ ଛାଡ଼ି କହିଲେ କଳୁ ଜିଭ କାଢ଼ି କର ଯୋଡ଼ି। ପୂର୍ବରୁ ପତିବ୍ରତା ଦମୟନ୍ତୀ ଶାପ ପାଇନ ମୋର ଜ୍ଞାନ ହୋଇଅଛି ଲୋପ। କର୍କଟକ ନାଗ ପୁଣି ତ ଚୋବାଇଛି, ଏଣୁ ଅବୟବ ଯାକ ମୋର ଜଳୁଛି। ଏହି ସକାଶରୁଟି ପଶୁଛି ଶରଣ, ତୁମ୍ଭେ ଶାପ ଦେଲେ ହୋଇବ ମୋ ମରଣ। କହୁଛି କଳିଯୁଗେ ଯେ ତୁମ୍ଭର ନାମ, ଧରିବ ନ ଆସିବ ସେ ମୋହର ଧାମ। ନଳ ତାହା ଶୁଣି ହୃଦୟେ ଦୟା ବହି, ବୋଇଲେ ପଳାଅ ତୁ ଏଠାରେ ନ ରହି। କଳି ସେହି କ୍ଷଣି ପଛଉ କାଢ଼ି ଆଶ୍ରୀ କଲା ଜାନ ବୃକ୍ଷକ ବାହାଡ଼ା। ବାହାଡ଼ା ବୃକ୍ଷ ମୂଳେ ସେ ଦିନୁ ଯେ ଜନ ରହେ, କଳି ତା ଦେହେ କର ଇଟି ସ୍ଥାନ। ଆହେ ଯୁଧିଷ୍ଠିର କଳିର ମାୟା ବଳେ, ଋତୁପର୍ଣ୍ଣ ରାଜା ତ ଜାଣି ନ ପାରିଲେ। ଏଥୁ ଅନ୍ତେ ଋତୁପର୍ଣ୍ଣଙ୍କ ରଥେ ବସି, କହିଲେ ସେ ବାହୁକ ରଥ ହୋଇ ଦୋଷୀ। ଆପଣାର ରୂପକୁ ଆୟତ୍ତ ଆଚ୍ଛନ୍ନ, କରିଛନ୍ତି ତାଙ୍କୁ ଚିହ୍ନିବ କେଉଁ ଜନ।